ହାଇ ଫ୍ରେଣ୍ଡସ୍, ମୁଁ କବିତା ଆପଣଙ୍କୁ ସ୍ୱାଗତ କରୁଛି ହେଲ୍ଥ ୱିଥ୍ କବିତା ଚ୍ୟାନେଲକୁ। ଆଜି ଆମେ ଲେମ୍ବୁର ବ୍ୟବହାର ଦ୍ୱାରା କ'ଣ ସବୁ ଲାଭ ମିଳିଥାଏ, ସେ ବିଷୟରେ ଜାଣି ରଖିବା। ଲେମ୍ବୁରେ ପ୍ରଚୁର ପରିମାଣରେ ଭିଟାମିନ୍ସ ଓ ମିନେରାଲ୍ସ ରହିଛି। ସାଇଟ୍ରିକ୍ ଏସିଡ୍ ସହ vitamin C, vitamin B, calcium, phosphorus, କପର, ପୋଟାସିୟମ ଭଳି ଆଦି ପୋଷକ ତତ୍ତ୍ୱ ମଧ୍ୟ ରହିଛି। ସକାଳେ, ଖରାବେଳେ ଓ ରାତିରେ ଖାଉଥିବା ଖାଦ୍ୟ ସହ ଫାଳେ ଲେମ୍ବୁର ବ୍ୟବହାର ନିଶ୍ଚୟ ଭାବରେ କରନ୍ତୁ। ଗୋଟେ ଗ୍ଲାସ ଉଷୁମ ପାଣିରେ ଅଳ୍ପ ଲେମ୍ବୁ ରସ ଓ ମହୁ ମିଶାଇ ସକାଳୁ ଖାଲି ପେଟରେ ପିଇଲେ ବଡିର ବ୍ୟାଡ୍ କୋଲେଷ୍ଟ୍ରଲ କମ୍ ହୋଇଥାଏ। ଏହା ସହ ମୋଟାପଣ କମିଥାଏ। ଦିନସାରା ଫ୍ରେଶ୍ ଫିଲ୍ ହବା ସହ ବାତ ଓ ପିତ୍ତ ଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। ଦିନସାରା ନିଦୁଆ, ଅଳସୁଆ ବା ଥକ୍କା ଲାଗୁଥିଲେ ଦିନକୁ ଦୁଇଥର ଲେମ୍ବୁ ପାଣି ପିଇଲେ ଦିନସାରା ଆକ୍ଟିଭ ଫିଲ୍ ହୁଏ। ଆମେ ପ୍ରାୟତଃ ତେଲ ଓ ଘିଅରେ ତିଆରି ଖାଦ୍ୟ ଅଧିକ ଖାଇଥାଉ। ଖାଦ୍ୟରେ ଲେମ୍ବୁର ବ୍ୟବହାର ଦ୍ୱାରା ଆମ ଲିଭରର ଶକ୍ତିକୁ ବଢ଼ାଇବା ସହ ତେଲ ଓ ଘିଅର ଚିକଣତାକୁ ହ୍ରାସ କରିଥାଏ। ଖାଦ୍ୟର ସ୍ୱାଦ ବଢ଼ାଇବା ସହ ଖାଦ୍ୟକୁ ଭଲରେ ହଜମ କରିଥାଏ। ବଡିରେ କୋଲେଷ୍ଟ୍ରଲ ବଢ଼େ ନାହିଁ, ଫଳରେ ହାର୍ଟ ଜନିତ ସମସ୍ୟା, ହାଇ ବ୍ଲଡ ପ୍ରେସର ଭଳି ରୋଗ ହୁଏ ନାହିଁ। ଖାଦ୍ୟ ଭଲ ହଜମ ହେବା ଯୋଗୁଁ ଇମ୍ୟୁନ ସିଷ୍ଟମ ଷ୍ଟ୍ରଙ୍ଗ କରି ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଲେମ୍ବୁ ଖାଇବା ଯୋଗୁଁ ଆମର ଅଗ୍ନାଶୟ ଭଲରେ କାମ କରିଥାଏ। ଶରୀରକୁ ଆବଶ୍ୟକ ମାତ୍ରାରେ ଇନ୍ସୁଲିନ ଯୋଗାଇଥାଏ, ଫଳରେ ଡାଇବେଟିସ୍ ହୁଏ ନାହିଁ। ଯେକୌଣସି ଜ୍ୱର ହେଉଥିଲେ ଗୋଟେ ଗ୍ଲାସ ଉଷୁମ ପାଣିରେ ଫାଳେ ଲେମ୍ବୁ ରସ ମିଶାଇ ପିଅନ୍ତୁ କିମ୍ବା ପାଣିରେ ଅଳ୍ପ ଚା ପତି ଓ ସ୍ୱାଦ ଅନୁସାରେ ଚିନି ପକାଇ ଫୁଟାନ୍ତୁ। ପାଣି ଫୁଟିଗଲା ପରେ ଅଳ୍ପ ଲେମ୍ବୁ ରସ ମିଶାଇ ଦିଅନ୍ତୁ। ଏହି ଚାକୁ ପିଇଲେ ଜ୍ୱରରୁ ଉପଶମ ମିଳିଥାଏ। ଆପଣ ଚାହିଁଲେ ଚିନି ଜାଗାରେ ସୁଗାର ଫ୍ରିର ବ୍ୟବହାର ମଧ୍ୟ କରିପାରିବେ। ଦାନ୍ତ ମୂଳରେ ଦରଜ ହେଉଥିଲେ କିମ୍ବା ଦାନ୍ତ ହଳଦିଆ ହୋଇଯାଇଥିଲେ ଅଳ୍ପ ଲେମ୍ବୁ ରସରେ ଟିକେ ଲୁଣ ମିଶାଇ ଦିଅନ୍ତୁ। ପ୍ରସ୍ତୁତ ମିଶ୍ରଣକୁ ଦାନ୍ତ ଓ ମାଢ଼ିରେ ହାଲୁକା ଭାବରେ ମସାଜ କରନ୍ତୁ। ଏହାଦ୍ୱାରା ଦାନ୍ତ ଧଳା ହେବା ସହ ଦାନ୍ତରେ ଚମକ ଆସିଥାଏ। ଦାନ୍ତ ମୂଳର ଦରଜ କମିଥାଏ ଓ ପାଟିର ଦୁର୍ଗନ୍ଧକୁ ମଧ୍ୟ ନଷ୍ଟ କରିଥାଏ। ଶରୀରରେ କଟା ଦାଗ ବା ପୋଡ଼ା ଦାଗ ଥିଲେ ସମାନ ପରିମାଣର ଲେମ୍ବୁ ରସ ଓ ପିଆଜ ରସ ମିଶାଇ ଦାଗ ଥିବା ସ୍ଥାନରେ ଲଗାଇବା ଦ୍ୱାରା ଦାଗ ଧୀରେ ଧୀରେ ଲିଭି ଯାଇଥାଏ। ହାତ ଓ ଗୋଡ଼ର ନଖରେ ଯଦି ଫଙ୍ଗାଲ ଇନଫେକ୍ସନ ହୋଇ ନଖ ନଷ୍ଟ ହୋଇଯାଇଛି, ତେବେ ଉଷୁମ ପାଣିରେ ଅଳ୍ପ ଲେମ୍ବୁ ରସ ମିଶାଇ ଦିଅନ୍ତୁ। ହାତ ଓ ପାଦକୁ ପାଣିରେ ବୁଡ଼ାଇ ରଖନ୍ତୁ ବା ନଖ ମୂଳରେ ଭଲ ଭାବରେ ମସାଜ କରନ୍ତୁ। ଏପରି କିଛି ଦିନ କଲେ ଖରାପ ହୋଇଥିବା ନଖ ଠିକ୍ ହୋଇଯାଏ। ପ୍ରତିଦିନ ଲେମ୍ବୁ ପାଣି ପିଇଲେ ଲିଭର ସଫା ହେବା ସହ କିଡନୀ ସୁସ୍ଥ ହୋଇଥାଏ। ଆମ ବଡିରେ ଥିବା ଟକ୍ସିନର ସଫା ହେବା ଫଳରେ ଆମର ଚେହେରା ଓ ଚୁଟିରେ ଚମକ ଆସିଥାଏ। ଗଳାରେ ଯନ୍ତ୍ରଣା ହେଉଥିଲେ ଉଷୁମ ପାଣିରେ ଅଳ୍ପ ଲେମ୍ବୁ ରସ, କିଛି ଚିନି ବା ଲୁଣ ମିଶାଇ ପିଇଲେ ଯନ୍ତ୍ରଣାରୁ ଉପଶମ ମିଳିଥାଏ। ଏହି ସବୁ ଛୋଟ ଛୋଟ କଥାକୁ ବ୍ୟବହାର କରି ଶରୀରକୁ ସୁସ୍ଥ ରଖନ୍ତୁ। ଧନ୍ୟବାଦ।